କୋରାପୁଟରେ ନିଜର ପିଉସୀ ନାନୀଙ୍କ ଦ୍ୱାଦଶ କାର୍ଯ୍ୟରେ କବିସୂର୍ଯ୍ୟନଗର ବିଧାୟିକା କୋରାପୁଟ ଗସ୍ତରେ ଯାଇଥିଲେ। ସେଠାରେ ସେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମୃତ୍ୟୁ ଖବର ଶୁଣି ଶୋକ ପ୍ରକାଶ କରିଥିଲେ ଓ କହିଥିଲେ, ଗତକାଲି ଆମର ପୂର୍ବତନ ବାଚସ୍ପତି ତଥା ଗଞ୍ଜାମ ଜିଲ୍ଲାର ବରପୁତ୍ର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହେଇଛି। ମୁଁ ହରେଇଛି ମୋର ସୂର୍ଯ୍ୟ ଅଙ୍କଲକୁ, ଯିଏ ମୋର ପିତୃତୁଲ୍ୟ ଥିଲେ। ଯେତେବେଳେ ଆସେମ୍ବଲିରେ ଆମେ ପ୍ରଥମ କି ଗଲୁ, ସେ ଲବିରେ ଚର୍ଚ୍ଚା ହେଲା ବହୁତ ଦିନ ପରେ ଯେ କେବଳ ଲତିକାକୁ ହିଁ ତ ଆମର ବାଚସ୍ପତି ଚିହ୍ନିଛନ୍ତି ଏବଂ ଲତିକାକୁ ହିଁ ଚାନ୍ସ ଦେଉଛନ୍ତି। ସେ ମୋ ଭଳିଆ ମହିଳାମାନଙ୍କୁ ଏବଂ ଯେତେ ନୂଆ କରିକି ବିଧାୟକ ଆସିଥିଲେ, ସମସ୍ତଙ୍କୁ ଏତେ ମାତ୍ରାରେ ସହଯୋଗ କରିଥିଲେ ଏବଂ ଆମେ ଫ୍ଲୋରରେ କେବେ ମଧ୍ୟ ଭାବିନଥିଲୁ ଯେ ଆମେ ପ୍ରଥମ ଥର କରି ନିର୍ବାଚିତ ହେଇକି ଯାଇଥିଲୁ। ଏଭଳି ଏକ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ, ଯିଏକି ଗଞ୍ଜାମ ଜିଲ୍ଲାର ରାଜନୀତିରେ ଗୋଟେ ଯୁଗର ଅବସାନ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ତାଙ୍କର ଯେଉଁ ଅବଦାନ ଅତୁଳନୀୟ, ଅପୂରଣୀୟ। ତେଣୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏଇ ଏକ ବିପରୀତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।